ଶାସନ ପାଲଟିଛି ବିଜୁ ସେତୁ, ଭଙ୍ଗା ଦଦରା କାଠ ପୋଲରେ ନଦୀ ପାର, ଦଶ ବର୍ଷ ପରେ ବି ସରୁନି ସେତୁ ନିର୍ମାଣ। ସେତୁ ସ୍ୱପ୍ନ ଦେଖାଇ ଭଣ୍ଡାଉଛନ୍ତି ସରକାର। ବାଟ ବଣା ବିଜୁ ସେତୁ, 20 ବର୍ଷ ହେବ କାଠ ପୋଲ ସାଜିଛି 4ଟି ପଞ୍ଚାୟତବାସୀଙ୍କ ଏକମାତ୍ର ସାହା ଭରସା। ଜୀବନକୁ ପାଣି ଛଡ଼ାଇ ଭଙ୍ଗା ପୋଲରେ ଯାତାୟାତ କରୁଛନ୍ତି ଲୋକେ। କୌଣସି ଉପାନ୍ତ ଅଞ୍ଚଳ ନୁହେଁ, ଏ ଚିତ୍ର ହେଉଛି ଐତିହ୍ୟ ସହର ପୁରୀ ବ୍ରହ୍ମଗିରି ବ୍ଲକର। 2013ରେ ତିନିକୁଦିଠାରେ ଭାର୍ଗବୀ ନଦୀପଠାରେ ପହଞ୍ଚି ବିଜୁ ସେତୁର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ ମୁଖ୍ୟମନ୍ତ୍ରୀ, କିନ୍ତୁ 10 ବର୍ଷ ପରେ ବି ଶେଷ ହୋଇପାରୁନି କାମ। 2ଟି ପିଲର ଅଧା ନିର୍ମାଣ କରି ଛୁ ମାରିଛନ୍ତି ଠିକାଦାର, ଆଉ ସବୁ ଜାଣି ହାତ ବାନ୍ଧି ବସିଛି ଗ୍ରାମ୍ୟ ଉନ୍ନୟନ ବିଭାଗ। ସରକାର ମାନ୍ୟବର ଖୋଦ ମୁଖ୍ୟମନ୍ତ୍ରୀ ଏଠିକି ଆସିଥିଲେ ନବୀନ ପଟ୍ଟନାୟକ, 2013ରେ ଏଠି ଶୁଭ ଦେଇଥିଲେ, ପ୍ରତିଶ୍ରୁତି ଦେଇ ଧାରଣା କରିଦେଇଛନ୍ତି ବ୍ରହ୍ମଗିରିବାସୀଙ୍କୁ। ଭୋଟ ବ୍ୟାଙ୍କ ବେଳେ ଭୋଟ ଇଲେକ୍ସନ ଆସୁଛି, ଇଲେକ୍ସନ ବେଳେ ପ୍ରତିଶ୍ରୁତି ଦେଉଛନ୍ତି, ଅଧା କରି ରଖିଦେଲେ। ଏ ସରକାରଙ୍କର ଗୋଟେ ଯୋଜନାବଦ୍ଧ ଏଠି ପ୍ରତାରଣ କରିବା, ଧନ୍ୟ ସରକାର, ଧନ୍ୟ ନବୀନ ପଟ୍ଟନାୟକ ସରକାର। 2013ରେ ଦେଇଥିଲେ ବର୍ତ୍ତମାନ ଶୁଭ, ଆଜିକି 2013 ବର୍ଷ ହେଇଗଲା, 10 ବର୍ଷ ହେଇଗଲା। 10 ବର୍ଷ ଭିତରେ ଆମ ପିଲା ସ୍କୁଲକୁ ଯାଇପାରୁନାହାନ୍ତି, ପଢିକିରି ବର୍ତ୍ତମାନ 2-4ଟା ପିଲା ଏବେ ବି ମେଡିକାଲ ଯାଇଛନ୍ତି, ତେଣୁ ସେ ତ ଲଜ୍ଜାଜନକ କଥା। କାଠ ପୋଲଟି ଭାଙ୍ଗି ଯାଇଥିବା ବେଳେ ପାଦେ ପାଦେ ରହିଛି ଜୀବନ ଯିବାର ଭୟ, ତଥାପି ଜୀବନକୁ ପାଣି ଛଡ଼ାଇ ଏହି ପୋଲ ଉପରେ ନଦୀ ପାର ହେଉଛନ୍ତି ହଜାର ହଜାର ଲୋକ ଓ ଛାତ୍ରଛାତ୍ରୀ। କିଛି ଦିନ ହେବ ପୋଲଟି ଅଧାରୁ ଭାଙ୍ଗି ଯାଇଥିବା ବେଳେ ଉଭୟ ପାର୍ଶ୍ୱକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ତେବେ ତୁରନ୍ତ ବିଜୁ ସେତୁ କାର୍ଯ୍ୟ ନ କଲେ ବ୍ରହ୍ମଗିରିରେ ମୁଖ୍ୟମନ୍ତ୍ରୀଙ୍କୁ ବିରୋଧ କରିବାକୁ ଚେତାବନୀ ଦେଇଛନ୍ତି ଲୋକେ। ଯେତେ କଣ୍ଟ୍ରାକ୍ଟର ଆସୁଛନ୍ତି ତାଙ୍କୁ କେମିତି କ'ଣ କାମ ଦେଉଛନ୍ତି, କ'ଣ କରୁଛନ୍ତି, ସେ କାମଟା ଆଜି ପର୍ଯ୍ୟନ୍ତ ହେଲେ ଆପଣମାନେ ହେଇପାରୁନି। ଏଠି ବହୁତ ଲୋକ ବି ଅସୁବିଧାର ସମ୍ମୁଖୀନ ହୁଅନ୍ତି, ଏପଟେ ଆମର ସେପଟେ ରାହାଡ଼ମଲ ଆରପଟ ନଈ ଆରପଟ ହେଉଛି ରାହାଡ଼ମଲ ବାଲିକେରା, ତେଣୁ ସେଠି ଆମର ହାଇସ୍କୁଲଟା ଅଛି, ସବୁ ପିଲା ବି ସେଠିକି ବହୁତ ଗାର ପିଲା ଆସିବେ, ତେଣୁ ସେ ପିଲାମାନେ ବି ବହୁତ ଅସୁବିଧାରେ ପଡ଼ୁଛନ୍ତି। ଏପଟେ ଆଜ୍ଞା କହିବାକୁ ଗଲେ ବାଲିକେରା ଗ୍ରାମ ପଞ୍ଚାୟତ ଏବଂ ରାହାଡ଼ମଲ ଗ୍ରାମ ପଞ୍ଚାୟତର ଏଇଗୁଡ଼ାକ ହେଉଛି କମ୍ୟୁନିକେସନର ମୁଖ୍ୟ ରାସ୍ତା, ମେଡିକାଲଠୁ ଆରମ୍ଭ କରି ପାଠ ପଢ଼ିବା ପର୍ଯ୍ୟନ୍ତ ଯେତେ ଆମର ଯୋଗାଯୋଗର ଜାଗା ହେଉଛି ଏଗୁଡ଼ିକ। ପ୍ରତିବର୍ଷ ଦେଖିବେ ଆପଣମାନେ ଏଇ ସେତୁ ଭାଙ୍ଗି ଯାଇଥିବ, ଏବଂ ଯାହାଦ୍ୱାରା କି ଆମେ ସ୍କୁଲ ହଉ କଲେଜ ହଉ ଯୁଆଡ଼େ ଗଲାକୁ ଆମ ପ୍ରାୟ 10-15 କିଲୋମିଟର ବୁଲିକି ଯିବା ପାଇଁ ପଡ଼େ। ଏଠି ପ୍ରଶ୍ନ ଉଠୁଛି, 10 ବର୍ଷ ହେବ କାହିଁକି ନିର୍ମାଣ ହୋଇପାରୁନି ବିଜୁ ସେତୁ, କେଉଁଠି ଅଟକିଛି ପ୍ରକଳ୍ପ କାମ, କାହିଁକି 4ଟି ପଞ୍ଚାୟତବାସୀଙ୍କୁ ଭଣ୍ଡାଉଛନ୍ତି ସରକାର। ପୁରୀରୁ କାଳୁଚରଣ ସାହୁ, ଅର୍ଗସ୍ ନ୍ୟୁଜ୍।